ତିନି ଲୋକର ସ୍ୱାମୀ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ଏକ ରାଜ୍ୟ ପାଇଁ ନୀତିଶାସ୍ତ୍ର କହୁଛି। ଏକ ପଣ୍ଡିତ ବି କଷ୍ଟରେ ପଡ଼େ ଯଦି କୌଣସି ମୂର୍ଖକୁ ଉପଦେଶ ଦିଏ। ଯଦି ସେ ଏକ ଦୁଷ୍ଟ ସ୍ତ୍ରୀର ପାଳନ ପୋଷଣ କରିଥାଏ ଅଥବା ଏକ ଦୁଃଖ ବ୍ୟକ୍ତି ସହିତ ଦୈନିକ ସମ୍ବନ୍ଧ ବନାଏ, ଦୁଷ୍ଟ ପତ୍ନୀ, ମିଛୁଆ ସାଙ୍ଗ, ବଦମାସ ଚାକର କିମ୍ବା ସର୍ପ ସହିତ ରହିବା ମୃତ୍ୟୁ ସହିତ ସମାନ ହୋଇଥାଏ। ବ୍ୟକ୍ତି ଆସୁଥିବା କଷ୍ଟ ସହିତ ଲଢ଼ିବା ପାଇଁ ଧନ ସଞ୍ଚୟ କରିବା ଉଚିତ। ତାଙ୍କୁ ଧନ ସମ୍ପଦ ତ୍ୟାଗ କରିକି ବି ପତ୍ନୀର ସୁରକ୍ଷା କରିବା ଉଚିତ। ଯଦି ଆତ୍ମାର ସୁରକ୍ଷା ଆସେ ତ ତାଙ୍କୁ ଧନ ଓ ପତ୍ନୀ ଦୁଇ ଜଣଙ୍କୁ ତୁଚ୍ଛ ଭାବିବା ଉଚିତ। ଭବିଷ୍ୟତରେ ଆସୁଥିବା ସମସ୍ୟା ପାଇଁ ଧନ ସଞ୍ଚୟ କରନ୍ତୁ। ଏଭଳିଆ ଭାବନ୍ତୁ ନାହିଁ ଯେ ଧନବାନ ବ୍ୟକ୍ତିକୁ କୌଭଳିଆ ସଙ୍କଟ। ଯେବେ ଧନ ସାଥ ଛାଡ଼ିଥାଏ ତ ସଂଗଠିତ ଧନ ବି ଶୀଘ୍ର ପତନ ହୋଇଥାଏ। ଯେଉଁ ଦେଶରେ ଆପଣଙ୍କର କୌଣସି ଇଜ୍ଜତ ନାହିଁ ସେଠି ରୁହନ୍ତୁ ନାହିଁ। ଯେଉଁଠାରେ କୌଣସି ରୋଜଗାର ନାହିଁ, ଯେଉଁଠାରେ ଆପଣଙ୍କର କୌଣସି ମିତ୍ର ନାହିଁ, ଯେଉଁଠାରେ ଆପଣ କୌଣସି ଜ୍ଞାନ ଅର୍ଜନ କରିପାରିବେ ନାହିଁ ସେଠାରେ ରୁହନ୍ତୁ ନାହିଁ। ଯେଉଁଠାରେ ଏହି ପାଞ୍ଚଟି ଜିନିଷ ନାହିଁ ସେଠାରେ ରୁହନ୍ତୁ ନାହିଁ। ଏକ ଧନୀ ବ୍ୟକ୍ତି, ଏକ ବ୍ରାହ୍ମଣ ଯେ ଶାସ୍ତ୍ରରେ ନିପୁଣ ହୋଇଥିବ, ଏକ ରାଜା, ଏକ ନଦୀ ଆଉ ଏକ ଚିକିତ୍ସକ। ବୁଦ୍ଧିମାନ ବ୍ୟକ୍ତିକୁ ଏଭଳି ଦେଶକୁ ଯିବା କଥା ନୁହେଁ ଯେଉଁଠାରେ ଅର୍ଥ ଉପାର୍ଜନର କୌଣସି ପନ୍ଥା ନାହିଁ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଭୟ ନଥାଏ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଲଜ୍ଜା ନଥାଏ, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ହୋଇନଥାନ୍ତି, ଯେଉଁଠାରେ ଲୋକମାନେ ବୃତ୍ତି ଦାନ ଧର୍ମ କରିନଥାନ୍ତି। ଚାକରର ପରୀକ୍ଷା ସେତେବେଳେ କରନ୍ତୁ ଯେତେବେଳେ ସେ କର୍ତ୍ତବ୍ୟର ପାଳନ ନ କରେ। ରିଲେଟିଭର ପରୀକ୍ଷା ସେତେବେଳେ କରନ୍ତୁ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ। ସାଙ୍ଗର ପରୀକ୍ଷା ବିପରୀତ ପରିସ୍ଥିତିରେ କରନ୍ତୁ। ଆଉ ଯେତେବେଳେ ଆପଣ ସମୟ ଠିକ୍ ନ ଚଳେ ସେତେବେଳେ ପତ୍ନୀର ପରୀକ୍ଷା କରନ୍ତୁ। ଠିକ୍ ସାଙ୍ଗ ଏହି ହୋଇଥାଏ ଯେ ଅସୁବିଧା ସମୟରେ ଆପଣଙ୍କୁ ନ ଛାଡ଼େ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।